ହାରିଗଲି ଆଜ୍ଞା, ହାରିଗଲି। ହେ ଜୀବନ ଯୁଦ୍ଧରେ ହାରିଗଲି। ବେଳେ ବେଳେ ମଣିଷକୁ ଏମିତି ଲାଗେ ଯେପରି ସେ ଗୋଟିଏ ସ୍ଥାନରେ ଅଟକି ଯାଇଛି। ତା ଜୀବନର ଗତିପଥ ପଛକୁ ପଛକୁ ଯାଉଛି, ଆଉ ସମସ୍ତେ ତାକୁ ଟପି ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ତା ଜୀବନରେ କିଛି ଲକ୍ଷ୍ୟ ନାହିଁ, କିଛି ଉଦ୍ଦେଶ୍ୟ ନାହିଁ। ବାସ୍ କିଛି ଏମିତି ହିଁ ଭାବୁଥିଲା ଗୋଟେ ଛୋଟ କଇଁଛଟିଏ। ସେ ସବୁଦିନ ଦେଖେ ଠେକୁଆମାନଙ୍କୁ ଦୌଡ଼ି ଆଗକୁ ଯିବାର, ହରିଣମାନଙ୍କୁ କ୍ଷିପ୍ର ଗତିରେ ଆଗକୁ ବଢୁଥିବାର, ଆଉ ସେ ବହୁତ ମନ ଦୁଃଖ କରେ। ଧୀରେ ଧୀରେ ଚାଲୁଥାଏ। ତାକୁ ଲାଗେ ଯେପରି ସମସ୍ତେ ବହୁତ ଆଗକୁ ବଢିଗଲେଣି, ଆଉ ସେ ସେମାନଙ୍କୁ ଖୋଜି ପାଇବ ନାହିଁ। ଏହା ଭାବି ବସି ନଦୀ କୂଳରେ କାନ୍ଦୁଥାଏ। ତାକୁ ଏପରି ମନ ଦୁଃଖରେ କାନ୍ଦୁଥିବାର ଦେଖି ଗୋଟେ ବୁଢ଼ୀ ବଗୁଲିଟି ତା ପାଖକୁ ଆସେ, ତାକୁ ବୁଝେଇବାକୁ ଲାଗେ। ସେତେବେଳେ କଇଁଛଟି କହେ କି ଦେଖ ଭଉଣୀ, କିପରି ସମସ୍ତେ ମୋତେ ପଛରେ ପକାଇ ଆଗକୁ ବଢିଗଲେଣି, ମୁଁ ଏବେ ବି ସେଇ ଆରମ୍ଭରେ ହିଁ ଅଛି। ସେତେବେଳେ ବଗୁଲିଟି ବହୁତ ସୁନ୍ଦର ଉତ୍ତର ଦିଏ, କହେ ଯିଏ ବିଳମ୍ବରେ ଯାତ୍ରା ଆରମ୍ଭ କରେ ସେ ସବୁଠୁ ଦୀର୍ଘ ପଥ ଅତିକ୍ରମ କରେ। ଏକଥା ଶୁଣି କଇଁଛ ମନରେ ଉତ୍ସାହ ଆସେ। ସେ ମୁଣ୍ଡ ଉଠାଏ, ଲୁହ ପୋଛେ ଆଉ ଆଗକୁ ବଢେ। ସମୟ ଲାଗିଲା, କିନ୍ତୁ ଯେତେବେଳେ ପରଦିନ ସୂର୍ଯ୍ୟୋଦୟ ହେଲା, ସମସ୍ତଙ୍କୁ ପଛରେ ପକାଇ ସେ ହିଁ ପ୍ରଥମେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା। କାହିଁକି ନା ସେ ଥକି ନଥିଲା, ସେ ହାରି ନଥିଲା। ସେ ରାତି ସାରା ଧୀରେ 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 ତା ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଥିଲା, ଆଉ ସେ ହିଁ ପ୍ରଥମେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା।